ଦେଖ ବିଲେ ଆମର ପରିମିତି ବା ଯୋଉ ନବମ ଶ୍ରେଣୀ ଜ୍ୟାମିତି ରହିଲା ବିଲେ, ଏଇ ଜ୍ୟାମିତିରେ ବିଲେ ଆମର ମେନ୍ ଜିନିଷ ଦୁଇଟା ଅଛି ଆମେ ପଢିବା। ଗୋଟେ ହଉଛି ବିଲେ ପରିମିତି ପଢିବା, ଆଉ ଗୋଟେ ହଉଛି ବିଲେ କ'ଣ ନା ଆଉ ଗୋଟେ ହଉଛି ଅଙ୍କନ ପଢିବା। ଦୁଇଟା ହଉଛି ମେନ୍ ଜିନିଷ ହଉଛି ଆମେ ପଢିବା FA3 ପାଇଁ। କା ପାଇଁ? FA3 ପାଇଁ। FA4 ରେ ତ୍ରିକୋଣମିତି ଅଛି, FA3 ରେ ଆମେ ଏଇ ଦୁଇଟା ପଢିବା। ପରିମିତିରେ କ'ଣ କ'ଣ ପଢିବା ତାକୁ ଟିକେ ଚାଲ ଡିସ୍କସନ୍ କରିବା। ଦେଖ ବିଲେ ପରିମିତିରେ ଆମେ 5P.1 ଟାକୁ ପଢିବା, ପ୍ରଥମ 5.1 ଟାକୁ ପଢିବା। ତେଣୁ 5.1 ରେ ଯେତେ ସୂତ୍ର ଯେତେ ଏକ୍ସରସାଇଜରେ ଯେତିକି ଗଣିତ ଦେଇଛି ତାକୁ ସବୁଯାକ ପଢିବା। ବୁଝିପାରିଲ ନା ବୁଝିପାରିଲନି? ମାନେ 5.1 ଟାକୁ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା। ଏଠି ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ ସବୁ ପଢିବା। ତାପରେ ବିଲେ 5.2 ପଢିବା, 5.3 ପଢିବା, ହେଲା। 5.2 ଠିକ ରହିଲା, 5.2 ଏଇଠି ଗୋଟେ ରହିଗଲା, ଠିକ ରହିଲା। ହଁ, ଏଇଟା ହଉଛି 5.2। 5.2 ଆମେ ପଢିବା। ତାପରେ ପିଲେ 5.3, ଏଇଟା ଦେଖ ପିଲେ, ଏଇଟା ହଉଛି 5.3 ସାମନ୍ତରିକ କ୍ଷେତ୍ର, ଏଇଟା ହଉଛି 5.3 ପଢିବା। ତମେ ମଧ୍ୟ ଠିକ ମାଧ୍ୟମ ବୁକ୍ରେ ସବୁ କ'ଣ କ'ଣ ପଢିବା, ହେଲା। 5.3 ସମ୍ପୂର୍ଣ୍ଣ ସବୁ ପଢିବା। ତାପରେ ଆମର ପିଲେ 5.4, 5.4 ସାମନ୍ତରିକ ଚିତ୍ର ପରେ ରମ୍ବସ, ରମ୍ବସ ଉପରେ ମଧ୍ୟ ପଢିବା ପିଲେ। ତାପରେ କ'ଣ ପଢିବା ନା 5.4 ପରେ 5.5P ଟ୍ରାପିଜିୟମଟାକୁ ମଧ୍ୟ ପଢିବା ସମ୍ପୂର୍ଣ୍ଣ। ତାପରେ କ'ଣ ପଢିବା ପିଲେ ନା 5.6ର ପିଲେ କେବଳ ସୂତ୍ର ଗୁଡ଼ାକୁ ପଢିବା। ଦେଖ ପିଲେ 5.6 ଯୋଉ ଦେଲା ଚତୁର୍ଭୁଜର କ୍ଷେତ୍ରଫଳ, ଏଇଟା ପିଲେ ତମର ଦେଇଛି କ'ଣ ଦେଇଛି ନା ଏଇଟା ଦେଇଛି ତମର କେବଳ ଆମେ ହଉଛି ସୂତ୍ରତକ ପଢିବା। କ'ଣ ପଢିବା? ଆମେ କେବଳ ସୂତ୍ରତକ ପଢିବା, ହେଲା, ଆଉ କିଛି ନାହିଁ, ଖାଲି ସୂତ୍ରତକ ପଢିବା। ତାପରେ 5.7 ଟାକୁ ପଢିବା। 5.7 କୋଉଟା? ଘନ ବସ୍ତୁ, ଏଇଟା ହଉଛି ସମ୍ପୂର୍ଣ୍ଣ ପଢିବା। ତେଣୁକରି ମଝିରେ କେବଳ ଯୋଉ 5.5 ଇଏ ଆମର କ'ଣ ରହିଲା, ଠିକ ରହିଲା, 5E ରହିଲା, 5E ହଉଛି ଆମେ ହଉଛି ପଢିବାନି, ବାକି ସବୁ ଆମେ ପଢିବା, ହେଲା। 5E କେବଳ ସୂତ୍ର ପଢିବା। ତାପରେ ପିଲେ ଅଙ୍କନ, ଅଙ୍କନରେ ପିଲେ ଆମେ କ'ଣ ପଢିବା? 6.1 ପଢିବା। ଅଙ୍କନ ବାବଦକୁ ଆମେ ଦେଖିବା ପିଲେ, ଅଙ୍କନରେ, ଅଙ୍କନରେ ପିଲେ 6.1 ପଢିବା। ତାପରେ ଆମର ହଉଛି ଦେଖିବା, ତାପରେ 6.2 କାହିଁ ଟିକେ ରହିଥା, ଦେଖିଥା ଭଲ ଦେଖିଥା, 6.2 ଟା କୋଉଠି ରହିଲା? 6.1 ଏଇଟା, ଏଇଟା 6.1 ଲେଖା, ଏଠି ତ କିଛି ଲେଖା ହେଇନି, ଏଠି ତ କିଛି ଲେଖା ହେଇନି। 6.2 ହଉଛି, ଏଇଟା ହଉଛି 6B ହଉଛି 6.2, ହେଲା, କାହିଁ ତ ଲେଖା ହେଇନି କିଛି। 6.3 ହଉଛି 6C, ହେଲା। ତାପରେ 6B 6.4, 6.4 ଏଠି ଚତୁର୍ଭୁଜ। ଆଚ୍ଛା, 6.4 ତ ନାହିଁ, ଆମେ 6E ଯାଇକି ପଢିବା ପିଲେ, ହେଲା। କେତେଟା ଅନୁଶୀଳନ ପଢିବା? 5ଟା ଅନୁଶୀଳନ ଅଙ୍କନରେ ପଢିବା। ବୁଝିପାରିଲ କ'ଣ କ'ଣ ପଢିବା ନା ବୁଝିପାରିଲନି? ବୁଝିପାରିଲ କ'ଣ କ'ଣ ପଢିବା? ସେପଟେ 5E ପଢିବା ନା ଏଠି, ସେପଟେ 6A ଠାରୁ 6E ପର୍ଯ୍ୟନ୍ତ ସବୁଯାକ ହଉଛି ଆମେ ପଢିବା। ବାକି ଯୋଉ ଆଗକୁ ରହିଲା 6FA 6H, ଆଉ ତାକୁ କିଛି ପଢେ, ସେ GH ଏଗୁଡା ସବୁ କଟିଯାଇଛି, ହେଲା। କିନ୍ତୁ ସହଜ ଗୁଡା କଟିଯାଇଛି, ଅଙ୍କନ ବହୁତ ଅଛି ନା, ଏତକ ସବୁ କଟିଯାଇଛି, ହେଲା। ବୁଝିହେଲା ନା ବୁଝିହେଲାନି? ତ ସେତିକି ପିଲେ ଆମର କୋର୍ସ ବା ସେତିକି ଆମେ ହଉଛି FA3 ପାଇଁ ପଢିବା। ତେଣୁକରି ପିଲେ ଆମକୁ ପରିମିତି ଆଉ ଅଙ୍କନ ବହୁତ ଗୁଡ଼ାଏ ଅଛି କୋର୍ସ ସାରିବା ପାଇଁ। ତେଣୁକରି ତମେ ଟିକେ ଆମକୁ ଟିକେ ଅଧିକ ସମୟ ଦେବାକୁ ପଡିବ ହଉଛି କୋର୍ସଟାକୁ ସାରିବା ପାଇଁ, ନହେଲେ ସରିବନି, ହେଲା।